ସଣ୍ଡେରେ ମହାମୁକାବିଲା। ଏସିଆ କପ୍ରେ ଆଜି ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଲିଗ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ଧୂଳି ଚଟାଇଥିବା ବେଳେ ଏବେ ସମସ୍ତଙ୍କ ନଜର ଆଜିର ସୁପର ଫୋର୍ ମ୍ୟାଚ୍ ଉପରେ। ହଂକଂକୁ ହରାଇ ପାକିସ୍ତାନ ସୁପର ଫୋର୍କୁ ଯାଇଥିବା ବେଳେ ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚପୂର୍ଣ୍ଣ ହେବ ବୋଲି ଆଶା ରହିଛି। ଲିଗ୍ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଦୁଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟିଂ ବଳରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ତେବେ ସୁପର ଫୋର୍ ମ୍ୟାଚ୍ ପୂର୍ବରୁ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଭାରତର ଷ୍ଟାର୍ ପ୍ଲେୟାର ରବୀନ୍ଦ୍ର ଜାଡେଜା। ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ଆଣ୍ଠୁରେ ଏକ ବଡ଼ ଧରଣର ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଛି, ତେଣୁ ତାଙ୍କୁ ତିନି ମାସ ବିଶ୍ରାମ ନେବାକୁ ପଡ଼ିପାରେ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ତେବେ ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି। ଆଜି ସନ୍ଧ୍ୟା 7:30 ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ବିରାଟ 35 ରନ୍ କରି ଆଉଟ୍ ହୋଇଥିବା ବେଳେ ହଂକଂ ବିପକ୍ଷରେ 69 ରନ୍ର ପାଳି ଖେଳିଥିଲେ, ତେଣୁ ଆଜିର ମ୍ୟାଚ୍ରେ ମଧ୍ୟ ତାଙ୍କଠାରୁ ବଡ଼ ସ୍କୋର ଆଶା କରିବ ଦଳ। ପ୍ରଥମ ମ୍ୟାଚ୍ରେ ପରାଜୟର ମୁହଁ ଦେଖିଥିବା ପାକିସ୍ତାନ ଆଜିର ମ୍ୟାଚ୍ ଜିତି ପ୍ରତିଶୋଧ ନେବାର ଲକ୍ଷ୍ୟରେ ଥିବାବେଳେ ବିଜୟ ଧାରା ବଜାୟ ରଖିବାକୁ ପଡ଼ିଆରେ ପୁରା ଦମ୍ ଲଗାଇଦେବେ ଭାରତୀୟ ଖେଳାଳି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।